ସକାଳ ସକାଳ ଭିତରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ ସବୁଠୁ ସୁନ୍ଦର କଥା ହେଲା ମହାପ୍ରଭୁଙ୍କର ମଙ୍ଗଳ ଆଳତିକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି, ବା ଆପଣଙ୍କ ଭାଗ୍ୟରେ ମଧ୍ୟ ସେ ସାନ୍ନିଧ୍ୟ ମିଳିବ ଯେ ଆପଣ ଟିକେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦେଖିବେ। କେମିତି କ'ଣ ମନରେ ସବୁ ରହିଛି? କ'ଣ ରହିବ ଆଜ୍ଞା, ଜଗନ୍ନାଥଙ୍କର କରୁଣା ଆଜ୍ଞା। ନୀଳାଦ୍ରୌ ଶଙ୍ଖ ପଦେ ସତତଳ କମଳେ ରତ୍ନ ସିଂହାସନସ୍ତମ ସର୍ବଳଙ୍କ ଆର୍ଯ୍ୟୁକ୍ତମ ନବଘନ ରୋଚରଙ୍ଗ ସଂଯୁତଙ୍ଗ ଚାଗ୍ର ଜୈନଙ୍କ ଭଦ୍ରାୟା ବାମ ଭାଗ ରଥ ଚରଣ ଯୁତଙ୍ଗ ବ୍ରହ୍ମା ରୁଦ୍ରନ୍ଦମନ୍ଦଙ୍ଗ ବେଦନାଙ୍କ ସାରମେକ ସଜନ ପରିବୃତଙ୍ଗ ବ୍ରହ୍ମଦାରୁ ସ୍ୱରାମି। ସେ ଜଗନ୍ନାଥ ତ ଆଜ୍ଞା ସାରା ଜଗତର ନାଥ, ତାଙ୍କର କରୁଣା ପାଇବାକୁ କିଏ ବା ଅନୁଚ୍ଛୁକ ହେବ ଆଜ୍ଞା। ତ ସକାଳୁ ସକାଳୁ ଗାଧୋଇ ମନ୍ଦିର ଦର୍ଶନ ଅଭିମୁଖେ ପଳାଇ ଆସିଛୁ ସାର୍। ଆରୁ ଜଗନ୍ନାଥଙ୍କର ଆଜ୍ଞା ବହୁତ କରୁଣା, ଯାହା ବି ହଉ ପ୍ରତିବର୍ଷ ଆମେ 2-3 ଥର ଆସୁ, ରଥଯାତ୍ରା ବି ଆସୁ, କାର୍ତ୍ତିକ ମାସରେ ବି ଆସୁ। ଆମ ପରିବାର ଆଜ୍ଞା ଜଗନ୍ନାଥଙ୍କର କରୁଣାରେ ହିଁ ଆମ ପରିବାର ଅଛି ଆଜ୍ଞା। ଆରୁ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରତିବର୍ଷ 2-3 ଥର ଆମେ ଆସୁଛୁ ଏଠି। ଶ୍ରୀକ୍ଷେତ୍ର ତ ଆମର ଭାରତର ଶ୍ରେଷ୍ଠ ଆଜ୍ଞା, ଧାମ ଭିତରେ ତ ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ। ଆରୁ ଜଗନ୍ନାଥଙ୍କର ଭଜନ ବି ବହୁତ ଜାଣିଛୁ ଆଜ୍ଞା, ବହୁତ ଭଜନ ଜାଣିଛୁ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମାନ୍ୟବର ଜଗନ୍ନାଥ ବୟସ ଢଳିଲା ଯୌବନ ଗଲା, ବଳିଛି ଅଢ଼େଇ ଦିନ ମୋତେ ଲାଗେ ଆଉ ଏଇ ଜନମରେ, ମୋ ହାତରେ ନାହିଁ ପୁଣ୍ୟ ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ନୀଳାଞ୍ଚଳେ ଜନମ ଦିଅ, ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ନୀଳାଞ୍ଚଳେ ଜନମ ଦିଅ। ଏତିକି ମାଗୁଣି ମୋର ରଖ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅତି ସୁନ୍ଦର ସେ ଭାବ ଥିଲା, ଇଏ ଯେଉଁ ଭଜନ ପ୍ରତି ଯେଉଁ ଆକୃଷ୍ଟ ଭାବ, ଭଜନ ପ୍ରତି ଯେଉଁ ଟାଣି ହେଇଯିବା, ଆକର୍ଷିତ ହେବା, ବା ଆପଣ ଏତେ ସୁନ୍ଦର ଭାବରେ ଭଜନକୁ ମୁଖସ୍ଥ କରିବା, ଇଏ କେମିତି ସମ୍ଭବ ହୁଏ ଆଜ୍ଞା? ପିଲାଟି ଦିନରୁ ତ ଆଜ୍ଞା ଭିକାଳି ବନଙ୍କର ଭଜନ ଶୁଣି ଶୁଣିକରି ଆସିଛୁ, ତ ଭାରି ଭଲ ଲାଗେ ଜଗାର ଭଜନ ଗାଇବାକୁ, କାହାକୁ ବା ଭଲ ନ ଲାଗେ ଆଜ୍ଞା, ବହୁତ ବଢ଼ିଆ ଲାଗେ ଜଗାର ଭଜନ। ଚାହିଁବି ଏତେ କଥା ଯେତେବେଳେ ଆପଣ କହିଲେଣି ଅନୁଭବର କଥା, ଆପଣଙ୍କ ଅନୁଭବରୁ ଟିକିଏ ଜାଣିବାକୁ ଚାହିଁବି, ଯେହେତୁ ଅନୁଭବୀ ମଣିଷଟି ହିଁ ମହାପ୍ରଭୁଙ୍କ ପାଖରେ ସାଉଁଟି ଥିବା ସେ ଅନୁଭବକୁ ବଖାଣିପାରେ। ଏବଂ ଆମେ ଜାଣିପାରୁଛୁ ଯେ ଆପଣ ଯେଉଁ ଭକ୍ତ ଭକ୍ତିରେ ଅଛନ୍ତି, ନିହାତି ପକ୍ଷରେ ଅନୁଭବୀ ଆପଣ, ମହାପ୍ରଭୁଙ୍କର ସେ ସତ୍ତାକୁ ଅନୁଭବ କରିଛନ୍ତି ବୋଲି ତ ଏ ବିଶ୍ୱାସ ରହିଛି। ଏବଂ ଟିକିଏ ଜାଣିବାକୁ ଚାହିଁବି ଯେ ଯେତେବେଳେ ଅନେକ ଭକ୍ତ ଆସନ୍ତି ଏଠିକି, କୁହନ୍ତି ମହାପ୍ରଭୁ ଚମତ୍କାରୀ ଠାକୁର ଏବଂ ତାଙ୍କ ଲୀଳାର କଥା କୁହନ୍ତି, ଆପଣଙ୍କ ଅନୁଭୂତିରେ ସେମିତି କିଛି ରହିଛି? ହଁ, ଅନୁଭୂତି ତ ଆଜ୍ଞା ଅଛି, ଅନୁଭୂତି ତ ଅଛି। 2012 ମସିହା ସାର୍, 2012 ମସିହା ଯେତେବେଳେ ଆସିଥିଲା ସେ ସମୟଟା, ମୋର ବହୁତ ମୋ ଜୀବନରେ ମୁଁ ତ ଭାବିନଥିଲି ସାର୍ ମୁଁ ବଞ୍ଚିବି ବୋଲି, କିନ୍ତୁ ଫିର୍ ବି ଯାହା ବି ହଉ ମୋର ଗୋଟେ ସାଙ୍ଗକୁ ଧରିକି ମୁଁ ଏଠିକି ଆସିଥିଲି ବଡ଼ଦାଣ୍ଡକୁ। ଭାବିଥିଲି ଯେ ମୋର ସବୁ ଡାକା ଯିବ ଗାଁକୁ, ବେଲେ ମୋତେ ଗୋଟେ ବେମାର ହେଇଯାଇଥିଲା, ମୋର ସବୁ ଡାକା ଗାଁକୁ ଯିବ ବୋଲି ଭାବିଥିଲି, କିନ୍ତୁ ଯାହା ବି ହଉ ସାର୍ ହେତେ 10-12 ବର୍ଷ ହେଇଗଲା, କିଛି ଆଉ ହଉନି, ବାକି ଠିକ୍ ଅଛି ଆଜ୍ଞା। ଆକ୍ଚୁଆଲି ବେମାର ହେଇଥିଲା, ସେ ବେମାର ତ କହିହେବନି ଆଜ୍ଞା, କିନ୍ତୁ ଆକ୍ଚୁଆଲି ହୁଏ ଆଜ୍ଞା, ଆକ୍ଚୁଆଲି ଚମତ୍କାର ଅଛି ଜଗନ୍ନାଥଙ୍କର ଅଛି। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ଆଉ ଯାହା ଦୁଃଖ ବାକି ରହିଗଲା ଆର ଜନମକୁ ଥାଉ, ମହାବାହୁ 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 ହେ ମହାବାହୁ ମହାବାହୁ। ତାଙ୍କର କରୁଣା ଆଜ୍ଞା, କରୁଣା ଗାଇଲା ବେଳେ ଆଖି ଛଳ ଛଳ ହେଇଯାଉଛି ଆଜ୍ଞା। ଜଗାର ଭଜନ ହିଁ ସେୟା ସାର୍, ଜଗର ଭଜନ ହିଁ ସେୟା, ଜଗାର ଭଜନ ଆକ୍ଚୁଆଲି କ'ଣ କହିବ ଆଜ୍ଞା, ଜଗାର ଭଜନ, ଜଗାର ଭଜନରେ ତ ପ୍ରେମ ଅଛି, ଜଗାର ଭଜନରେ ତ ଭୋଜନ ଅଛି, ସବୁ ତ ଅଛି ସାର୍। ଜଗାର ଭୋକ ଲାଗୁଥିବ, ଜଗାର ଭଜନ ଯଦି ଟିକେ ପାନ କରିଦେବ ବୋଲେ ଭୋକ ଶୋଷ ପାଶରେ ହେଇଯାଉଛି।